ରାଜାର କୋଉଟା ଦେଖଉଥିଲେ ଆଜି ଭାଇ ଏବେ ହବ ନା ଛୁଟି ହଉଛନ୍ତି କାଲ ନାଇଁ ଇଏ ମୋ ଭାଇ କାଲ ନାଇଁ ଇଏ ମୋ ଭାଇ ମୋ କାଲ ନାଇଁ ଧରି ଧରିକି କୃଷ୍ଣ ଭାଇ ଧରିକି ଧରି ଆଉ କ'ଣ ଯିବା ମୋତେ କହିଲେ
ଚଢ଼ିଲେ ନ ଚଢ଼ିଲେ ରାତି ବଢ଼ିଲେ କଥା କହିବେ ଲାଇଟ୍ କାଟୁଛି ପ୍ରଥମ ଦେଖାରେ ମୃଦୁ ଭୂମିକମ୍ପ ଦିନ ରାତି ଖାଲି ଛାତିରେ ଯାଏ ଶୋଷ ଯାଏ ମୋର ଟପ୍ ସଟ୍ ଉପରେ ମୋର ଟପ୍ ସଟ୍ କ୍ୟାମେରା ଆଉ
ଏଇଟାଇ ଏ ଲେମ୍ବୁ ବାଡ଼ି କହିଦେବ ଚା ଦେବ ନେଇକି କହୁଛି ରହ କହୁଛି ବିଦେଶୀ ନାହିଁ ଦେଶୀ ପିଅ ଆଉ ତାଡ଼ାତାଡ଼ି ଚାଲୁ ନା ଫୁଲକୁ ନେବ ହେଲା ତଳୁ ଉଠିଲା ଫୁଲ ଦି ଜଣ ଫେସ୍ ରୋଲ ନୁନାଇ ଆକ୍ସନ୍ ଫୁଲ ଉଠାଅ ମୁହଁ ପାଖରେ ଉଠା ନା ରୋଲ ନୁନାଇ ଆକ୍ସନ୍ ଉଠା ଆସ୍ତେ ଆସ୍ତେ ହଁ ମୁହଁ ପାଖକୁ ନେ ଦୁଇ ଜଣ ଫେସ୍ ଆରେ ଏଇଠୁ ଓପନ୍ କରିବ ତମେ ଜୁମ୍ ଓପନ୍ କରିବ ନା ଯିବା ରେଡ଼ି ହଁ ଯାଅ ହଁ ଯିବା ରେଡ଼ି ରୋଲ ରୋଲ ଆକ୍ସନ୍ ଫୁଲ ଉଠାଅ ଆସ୍ତେ ଜୁମ୍ ଖୋଲାଅ ଜୁମ୍ ଖୋଲ ଜୁମ୍ ଖୋଲ ଦୁଇ ହସ ଖେଳୁଛି